ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଫ୍ରେଣ୍ଡ, ଆଜି ଆମେ ବହୁତ ସହଜ ବଶୀକରଣ ନେଇକି ଆସିଛି ଆପଣଙ୍କ ମାନଙ୍କ ପାଇଁ। ଆପଣମାନେ ବହୁତ ସଂଖ୍ୟାରେ ମେସେଜ କଲେ, କମେଣ୍ଟ ମଧ୍ୟ କଲେ, ବାବା କିଛି ଏମିତି ଏକ ବଶୀକରଣ ଆଣନ୍ତୁ ଆମେ ସହଜରେ କରିପାରିବୁ, କାରଣ ମନ୍ତ୍ର ଦେଲା ବେଳକୁ ଆମେ ଉଚ୍ଚାରଣ କରିପାରୁନୁ। ସେଥିପାଇଁ ଆମେ ବହୁତ ସହଜ ବଶୀକରଣ ନେଇକି ଆସିଛି। ମାତ୍ର 5 ଟଙ୍କାରୁ 10 ଟଙ୍କା ଭିତରେ ଏ ବଶୀକରଣରେ ଖର୍ଚ୍ଚ ହେବ। ଆଉ ଆପଣ ଯଦି ମନ ଦେଇ ଠିକ୍ ସେ ମନ୍ତ୍ର ପଢ଼ି ଯଦି ଆପଣ ଏଇ କାମଟିକୁ କରିଦେଲେ, ତାହେଲେ ଯେକୌଣସି ଝିଅ ହେଉ, ପୁଅ ହେଉ, ଆପଣ ଏମିତିକି ପଡ଼ୋଶୀ ଭାଉଜ ହେଉ, ଯାହାକୁ ବି ଆପଣ ହାତରେ ରଖିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କ ହାତରେ ରହିବ। ତ ଯଦିଓ ଫ୍ରେଣ୍ଡ ଆମ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ। କାରଣ ଆମେ ଏତେ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛୁ, ଆପଣ ଯଦି ଗୋଟେ ଲାଇକ୍ ନ ଦେବେ, ସେୟାର ନ କରିବେ, ତ ଆମକୁ ହିଁ ଖରାପ ଲାଗିବ ନା। ତ ସେଥିପାଇଁ ସବସ୍କ୍ରାଇବର, ସେୟାର ଆଉ ଲାଇକ୍ ମଧ୍ୟ ଗୋଟେ ଗୋଟେ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଏ ଭିଡ଼ିଓରେ କିମ୍ବା ବଶୀକରଣରେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହେବ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କୁ ଏଥିପାଇଁ ସର୍ବପ୍ରଥମେ ଗୋଟେ ନାଲ ମାର୍କର ଦରକାର ପଡ଼ିବ। ଗୋଟିଏ ନାଲ ମାର୍କର ମାନେ ନାଲି ମାର୍କର। ମନେ ରଖନ୍ତୁ, ନାଲି ମାର୍କର ହିଁ ଆପଣ ଆଣିବେ, ଆଉ କିଛି ମାର୍କର ଆଣିବେନି। ନାଲି ମାର୍କର ହିଁ ଏଥିପାଇଁ ଦରକାର। ପରେ ଆପଣଙ୍କୁ ଗୋଟେ ଛୁଞ୍ଚିର ଆବଶ୍ୟକ ପଡ଼ିବ। ଯେଉଁ ଛୁଞ୍ଚି ଆପଣଙ୍କର କନ୍ଥ ଫନ୍ଥ ସିଲେଇ କରୁଛନ୍ତି କିମ୍ବା ସିଲେଇ କାମରେ ଲାଗୁଛି, ସେଇଭଳି ଗୋଟେ ଛୁଞ୍ଚି ଆଣିବାକୁ ପଡ଼ିବ। ମୋଟା ଛୁଞ୍ଚି ଆଣିବେନି, ବହୁତ ସରୁ ଛୁଞ୍ଚି ବି ଆଣିଲେ ଚଳିବ, ବୁଝିଲେ କି? ଗୋଟେ ଛୁଞ୍ଚି ଆପଣଙ୍କୁ ଆବଶ୍ୟକ ପଡ଼ିବ। ତାପରେ କ'ଣ ନା, ତାପରେ ଆପଣଙ୍କୁ କ'ଣ ଦରକାର ପଡ଼ିବ ନା, 2ଟି ରସୁଣର ପାଖୁଡ଼ା ଦରକାର ପଡ଼ିବ। ମନେ ରଖନ୍ତୁ, ଟିକେ ବଡ଼ ରସୁଣ ଆଣିବେ, ତା'ର 2ଟି ପାଖୁଡ଼ା ଯେମିତି ଆପଣଙ୍କର ବଡ଼ ସାଇଜ୍ ହେଇଥିବ। ମନେ ରଖନ୍ତୁ, ଯେମିତି ଦେଖୁଛନ୍ତି ସ୍କ୍ରିନ୍ରେ ଆପଣଙ୍କର ପାଖୁଡ଼ା 2ଟି ପଡ଼ିଛି, ତ ସେ ସେମିତିକା 2ଟି ପାଖୁଡ଼ା ଆପଣଙ୍କୁ ଛଡ଼େଇକି ରଖିବାକୁ ପଡ଼ିବ, ବୁଝିଲେ କି? ତ ମନେ ରଖନ୍ତୁ, ରସୁଣ, ନାଲି ମାର୍କର ଆଉ ଗୋଟିଏ ଛୁଞ୍ଚିର ଆବଶ୍ୟକ ପଡ଼ିବ ଏ ବଶୀକରଣ ପାଇଁ। ଆଉ କ'ଣ ନା, ଯଦି ଆପଣ ପାରୁଛନ୍ତି ସେ ଝିଅର ଫଟୋ ଯଦି ରଖିଥିବେ ତ ଆହୁରି ଭଲ ହେଇଥା ଭଲ ହେବ। ତ ସର୍ବପ୍ରଥମେ ଆପଣ କ'ଣ କରିବେ ନା, ମଙ୍ଗଳବାର ଦିନ, ମନେ ରଖନ୍ତୁ, ମଙ୍ଗଳବାର ହେଉ କିମ୍ବା ଶନିବାର ରାତିରେ ଗାଧେଇ ପଡ଼ିବେ। ମଙ୍ଗଳବାର କିମ୍ବା ଶନିବାର ସକାଳୁ ଉଠି ଗାଧେଇ ପଡ଼ିବେ। ଗାଧେଇ ପଡ଼ି ସାରିଲା ପରେ କ'ଣ କରିବେ ନା, ଯଦି ଆପଣ ମଙ୍ଗଳବାର ଦିନ କରୁଛନ୍ତି, ଦିନ 11ଟାରୁ ଆରମ୍ଭ କରିବେ ଯେ ବଶୀକରଣ କାମ। ଯଦି ଆପଣ ଶନିବାର ଦିନ କରୁଛନ୍ତି, ତାହେଲେ 1ଠୁ ଆରମ୍ଭ କରିବେ। ମନେ ରଖନ୍ତୁ, ମୁଁ ଯେଉଁ କାମଟି କହୁଛି ସେଇ କାମଟି ମନ ଦେଇ ହିଁ କରିବେ, ବୁଝିଲେ କି? ତ ଗାଧେଇ ସାରିଲେ, ଗାଧେଇ ସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ଯେଉଁ ରହୁଛି ତ ନାଲି କପଡ଼ା ପିନ୍ଧିଦେବେ। ନାଲି କପଡ଼ା ପିନ୍ଧି ସାରିଲା ପରେ ଯେଉଁ 2ଟି ରସୁଣ ରଖିଥିବେ, ସେଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ନାଁ, ଆଉ ଯଦି ଆପଣ ଗୋଟେ ପୁଅକୁ ବଶୀକରଣ କରୁଛନ୍ତି ତାଙ୍କ ନାଁ, ମାନେ ଆପଣଙ୍କ ନାଁ ଲେଖାଯିବ। ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ପଟେଇକି ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁଟି ଲେଖା ହେବ। ତ ତାଙ୍କ 2 ଜଣଙ୍କ ନାଁ ଲେଖିଦେବେ। ନାଁ ଲେଖି ସାରିଲା ପରେ ତ କ'ଣ କରିବେ ନା, ଯେଉଁ ରହିଛି ଦେଖନ୍ତୁ, ଯେମିତି ମୁଁ ଜଣଙ୍କ ନାଁ ଲେଖିଦେଇଛି ରାଜୁ, ଜଣଙ୍କ ନାଁ ପିଙ୍କି ଲେଖିଦେଇଛି, ବୁଝିଲେ କି? ସେମିତି ଆପଣଙ୍କ ନାଁ ଲେଖିବାକୁ ପଡ଼ିବ, ତାଙ୍କ ନାଁ ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ପ୍ରଥମେ କ'ଣ କରିବେ ନା, ଯଦି ଆପଣ ଆପଣଙ୍କ ନାଁଟି ହିଁ ଛୁଞ୍ଚିରେ ପୂରେଇବେ, ଆପଣଙ୍କ ନାଁଟା ହିଁ ଫାଷ୍ଟ ଛୁଞ୍ଚିରେ ପୂରେଇ ଦେବେ। ପୂରେଇ ଦେଇ ସାରିଲା ପରେ କ'ଣ କରିବେ ନା, ଯେଉଁ ଆଉ ଗୋଟେ ଯେଉଁ ରହିଲା ରସୁଣଟି, ଯେଉଁଟାକି ତାଙ୍କ ନାଁ ଲେଖାଯାଇଥିବ, ତ ତାଙ୍କ ନାଁଟା ପଛରେ ପୂରେଇବେ। ତ 2ଟି ନାଁ ଆପଣ ଛୁଞ୍ଚିରେ ପୂରେଇ ଦେବେ। ଛୁଞ୍ଚିରେ ପୂରେଇ ଦେଇ ସାରିଲା ପରେ କ'ଣ କରିବ ନା, ଆପଣଙ୍କୁ ଗୋଟେ 108 ଥର ଗୋଟେ ମାନେ ମନ୍ତ୍ର ଜପ କରିବାକୁ ପଡ଼ିବ। ମୁଁ ସେ ମନ୍ତ୍ରଟି ସ୍କ୍ରିନ୍ରେ ଶୋ କରିଦେଉଛି, ଦେଖନ୍ତୁ। ମୁଁ ଯେମିତି ମନ୍ତ୍ରଟି ଆପଣଙ୍କର ଶୋ କରିଦେଇଛି, ମୁଁ ନମ କାଳୀ ଚାମୁଣ୍ଡି ଅମୁକ ଅମୁକ ପଟ ସ୍ୱାହା, ବୁଝିଲେ କି? ଯେମିତି ମୁଁ ଆପଣଙ୍କର ଅମୁକ ଜାଗାରେ ଯେଉଁ ଆପଣଙ୍କ ରହିଛି, ଯାହାର ନାଁ ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁଟି ନେବେ। ମୁଁ ଯେମିତି ପିଙ୍କି ନାଁଟି ନେଇଛି, ମୁଁ ସେମିତି କହିଦେଉଛି, ଓଁ ଓଁ ନମ କାଳୀ ଚାମୁଣ୍ଡି ପିଙ୍କି ହୁ ପଟ ସ୍ୱାହା। ତ ସେମିତି ଆପଣଙ୍କୁ ତାଙ୍କ ନାଁଟି 108 ଥର ତାଙ୍କ ନାଁ ସହିତ ଜପ କରିବାକୁ ପଡ଼ିବ, ବୁଝିଲେ କି? ଜପ କରିସାରିଲେ ଶନିବାର ଦିନ ଆପଣଙ୍କୁ ଏଇ କାମ କରିବାକୁ, ମାନେ ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ, ଏଇ କାମଟି କରିବାକୁ ପଡ଼ିବ, ବୁଝିଲେ କି? କରିସାରିଲା ପରେ କ'ଣ କରିବେ ନା, ଯେଉଁ ଯଦି ଆପଣ ମଙ୍ଗଳବାର ଦିନ କରୁଛନ୍ତି ତ ବୁଧବାର ଦିନ ସକାଳୁ, ଯଦି ଶନିବାର କରୁଛନ୍ତି ରବିବାର ଦିନ ସକାଳୁ, ତ କ'ଣ କରିବେ, ଯେଉଁ ଆପଣଙ୍କର ପାଖରେ ଯଦି କିଛି ପ୍ରବାହିତ ନଦୀ ଅଛି, ଯଦି କିଛି ନଦୀ ଅଛି କିମ୍ବା ମାନେ ଯେଉଁ ମାନେ ପାଣିଟା ବହି ଯାଉଥିବ, ବୁଝିଲେ, ଗାଡ଼ିଆ ହେଲେ ହେବନି, ଯେଉଁ ପାଣିଟା ବହି ଯାଉଥିବ, ନଈରେ ଭସେଇ ଦିଅନ୍ତୁ। ଦେଖିବେ 21 ଦିନ ଭିତରେ ସେ ଝିଅ ଆପଣ ଯାହା କହିବେ ସେୟା ହିଁ କରିବ।